ଜୀବନ ବନରେ ଲୁହର ହରିଣୀ ବାଟ ବଣା ହେଲା ଫେରି ତ ପାରୁନି, ଯେଉଁଠି ବାଘରାଇଜ ସେଇଠି ବୁଡ଼ିଲା ସଞ୍ଜ, ବଢ଼ିଲା ସମାଜର ଡର, ହରିଣୀ ଭୁଲିଲା ଘର, ଘର ବୁଢ଼ା କଥା ଏବେ ଘର ପୋଡ଼ି ନିଆଁ ସାଜିଲା, ଚାଲିବା ଆଗରୁ ବାଟ ସରିଲା। ଚାଲିବା ଆଗରୁ ବାଟ ସରିଲା କ'ଣ କହିଲେ? କ୍ୟାରେକ୍ଟର ମୋର ରହିଛି ତା ଦେହରେ କବି ତାରାକାନ୍ତ ଚୌଧୁରୀ, ଭଲ ଚରିତ୍ରଟିଏ, ଅନ୍ତର୍ଦ୍ଧାହ ଭିତରେ ପିଲାମାନଙ୍କୁ ମଣିଷ କରିଛି, ତା ଭିତରେ ଗୋଟେ ପିଲା ଖରାପ ହେଇଯାଇଛି, ତା'ର ପୁଅ ଦୁଷ୍ଟ ହେଇଯାଇଛି, ଏ ଭିତରେ ଅନ୍ତର୍ଦ୍ଧାହ ଭିତରେ ଯାଉଛି, ସ୍ତ୍ରୀ ନାହିଁ, ସ୍ତ୍ରୀକି ଛାଡ଼ି ଚାଲି ଏଇ ଟାଇପ୍। ସମୟ ପିଲା ତମ ସକାଳ ଚା କପରୁ ମୋ ଦିନ ଆରମ୍ଭ ହୁଏ, ପୁଣି ରାତି ଯାଏ ଚା, ଥରେ କାଗଜ କଲମ ଧରି କବିତା ଲେଖିବାକୁ ପଛ ପଡ଼ିଲେ, ହଜାରେ ଥର ଚା ବରାଦ, ଆମେ ତ ଚାଲିଛି ସମୟ, ମୁଁ ତ କବିତା ଲେଖା ଛାଡ଼ିପାରିବିନି, କାଗଜ କଲମ ପାଖରେ ପଛ ପଡ଼ିଲେ ତମ କଥା ବହୁତ ମନେ ପଡ଼ିବ। ତାରିଣୀ ବହୁତ ଦର୍ଶକ ବହୁତ ବଢ଼ିଆ ରିସିଭ୍ କରୁଛନ୍ତି ଏ ନାଟକଟାରେ। ଗୋଟେ ବେଶିକ ହେଇଛି କ'ଣ ନା, ବାପ ମା ପୁଅ ଝିଅ ଭାଇ ଭଉଣୀ ଏକାଠି ବସି ଦେଖିଲା ଭଳି ନାଟକଟି ହେଇଛି, ଯାହାଦ୍ୱାରା କି ଲୋକ ଟିକେ ବେଶୀ ଆକ୍ସେପ୍ଟ କରୁଛନ୍ତି, ଆଉ ଚାଲିଛି ତ ପାଞ୍ଚ ରାତି ହେଲାଣି, ଭଲ ରିସିଭ୍ ଲୋକ କରୁଛନ୍ତି। ଆଉ ଆଗକୁ ଆଉ କ'ଣ, ଆମେ ତ କଳାକାର ଲୋକ, ଏମିତି କଳା ପରିବେଷଣ କରିବା, କଳା ପରିବେଷଣ କରୁ କରୁ ଷ୍ଟେଜରେ ଯଦି ମୃତ୍ୟୁ ହେଇଯାଏ ତାହେଲେ ଭଲ, ସେତିକି ଇଚ୍ଛା ଆଉ କିଛି ନାହିଁ। ହଁ, ଗୋଟେ ଡାଇଲଗ୍ କହୁଛି ପ୍ରଥମ ସିନ୍ର, ତା ସ୍ତ୍ରୀ ଧର୍ଜିତା ହେଇଯିବା ପରେ ସେ ତାକୁ ଯେଉଁ କହୁଛି ତମେ ଘର ଛାଡ଼ି ଚାଲିଯାଅ, ସେଇ ଇଚ୍ଛା ଗଲା ପରେ ସେ ତାକୁ କହୁଛି ହଁ ଏବେ ଖାଲି ଅନ୍ଧାର, ତମ ଚାରିପାଖେ ଅନ୍ଧାର, ମୋ ଚାରିପାଖେ ଅନ୍ଧାର, ଜୀବନ ବନରେ ଲୁହର ହରିଣୀ ବାଟ ବଣା ହେଲା ଫେରି ତ ପାରୁନି, ଯେଉଁଠି ବାଘରାଇଜ ସେଇଠି ବୁଡ଼ିଲା ସଞ୍ଜ, ବଢ଼ିଲା ସମାଜର ଡର, ହରିଣୀ ଭୁଲିଲା ଘର, ଘର ବୁଢ଼ା କଥା ଏବେ ଘର ପୋଡ଼ି ନିଆଁ ସାଜିଲା, ଚାଲିବା ଆଗରୁ ବାଟ ସରିଲା। Bye।